चबीस महालढ़ई राज्य राजनीति रे एबे चर्चा सृष्टि करुछि। नेता जेतिके प्रस्तुत अछन्ति भोटर मध्य सेतिके उत्साह सहित अपेक्षा रहिछन्ति। गणतंत्र महापर्व रे एबे समस्ते सामिल हेबे। नमस्कार, मु स्वप्ना आपण मानको स्वागत करुछि आमर स्वतंत्र कार्यक्रम ओडिशा मूड रे। सबुठ चर्चित संसदीय क्षेत्र बालेश्वर विभिन्न निर्वाचन मंडली जितेबेले आमे बुलुछु, आमे आज आसी पहुँचिछु एक निर्वाचन मंडली रे जेउठी राजनीति जेतिके सरगरम होउछि लोकंकर मूड मध्य दिनकु दिन बदलुछि। वोट बैंक कहाँ खाता को जीव कौन समस्या रहिछि रेमुणा निर्वाचन मंडली रे आलोचना करिबा। आम सहित तमाम नेता जोड़ी होइछन्ती, कांग्रेस नेता विकास दास आम सहित जोड़ी होइछन्ती, ता सहित विधायक जे अछन्ती स्थानीय विधायक सुदाम परिडा सर कार्यक्रम को स्वागत, ता सहित बीजेपी नेता नितिन कुमार साह सर कार्यक्रम को स्वागत। प्रथम आपण पाखक जीवी सर, कांग्रेस देथिबा प्रार्थी एथर रेमुणा निर्वाचन मंडली रे लोक तांकु केउ आधार रे वोट देबे? देखंतु आज्ञा, 2009 जेतले आमर रेमुणा निर्वाचन घोषणा करा गला, से निर्वाचन रे आमर जो वर्तमान सांसद प्रार्थी होती श्रीजुक्त श्रीकांत जेना जेकि केन्द्रमंत्री सेतले थिले, एवं आम कांग्रेस जे विधायक प्रार्थी होती श्रीजुक्त सुदर्शन जेना, ये दुईजर कहते जुगलबंदी, से जुगलबंदी 2009-14 जदि मापा जाए हूँ रेमुणा निर्वाचन मंडल विकास, से विकास सबु सेयर जीव से दुईज को उपरे, कहीं हूँ तो सुदर्शन जेना बीजेडी एमएल थिले, किंतु कौन सी एमएल न चाहिले से जगार काम हवा असंभव, तेणुक दिजर सहभागित बहु काम होती सीपेट होती नसी पार्क होती तामुलिया ब्रिज बालेश्वर जिले में पांचटा ब्रिज श्रीकांत जेना अमल में घोषणा कर 2014 पांचटा ओभर ब्रिज जे रेलवे जे बहुत असुविधा होता से घोषणा कर द्वितीय कथा हूँ जो एम्स कथा कहा हूँ एम्स भी 2013 घोषणा होती श्रीकांत जेना तत्वधान श्रीकांत जेना इच्छा शक्ति जुगु जेटा कि बालेश्वरवासी कौन सी कौन मांग नाला कौन सी जे स्वप्न नाला से भाया जिनस किंतु दुखर कथा आज दुखर कथा बीजेपी सरकार 10 रही जे कि प्रधानमंत्री आसिक प्रथम भाषण दे 2014 प्रथम भाषण देखते सारा बालेश्वरवासी की जनाई एम्स पड़िया रे भाषण देवे से एम्स पड़िया रे भाषण दे कि भी आज पर्यंत जो 300 सज्जा विशिष्ट जे एम्स सुपर स्पेशलिस्ट सैटेलाइट हॉस्पिटल हवा कथा ताको आज पर्यंत करा जाए गोटे ललीपॉप भाया जोटा कि आउटडोर कराई कि ओपीडी सेंटर ये जिनस कराई बर्तमान पुणी सुजोग आई जुगलबंदी जैक श्रीकांत जेना आई कांग्रेस प्रार्थी एवं सुदर्शन जेना आई कांग्रेस प्रार्थी तो से मुद्दा को आम नहीं आम कम करे आग को आम जेटा श्रीकांत जेना कही बालेश्वर दिल्ली बालेश्वर को आसो बालेश्वर दिल्ली की जीवन से भाया व्यवस्था करते बजाय रखापी एथर आम लोक कहूँ जर आम श्रीकांत जेना को सुदर्शन जेना को हाथ चिन्ह भोट दे जयजुक्त करातु एवं से विकास धारा को आम ओके विकास धारा को कांग्रेस नबो। चर्चित विधायक सुधांशु परिडा समस्त आपन को सुदाम बाबू बोली एठी जानि चंती विधायक 5 आपन रही चंती रनिंग एमएलए स्वाधीन प्रार्थी हे बोली चर्चा मध्य होउछे एथरो, किंतु विषय मुद्दा प्रसंग एथरो आपन को कर रहिबो? जेतेबेले 2019 मु विधायक भाव रे प्रार्थी हेइ नथिली, प्रार्थी हेबा परे जेतेबेले बोली बोली गली रेमुणा निर्वाचन मंडल रे एमिति कोउ जागा रे ना रास्ता अछि ना कौट आपणकर स्वास्थ्य अवस्था जो भाव अच्छी विभिन्न समस्या थिला। अच्छा, आमर आराध्य देवता प्रभु क्षीरचोरा गोपीनाथ मंदिर अच्छी जोटि की सी हूँ गुप्त वृंदावन जे सारा विश्व प्रसिद्ध विश्व विभिन्न जगार आसिक मानने जो डिभोटी बुलवापाई से साधारण टॉयलेट टे ना माँ मैंने आसे टॉयलेट जावाक असुविधा ना जो विकास कथा कौन मोर बड़ भाई ये बस कौन जे सी 2009-14 भितर सी विधायक थे कि साढ़ागढ़ी ठारे पुल सुबोधिया ये अनति दूर से
ବସ୍ଷ୍ଟାଣ୍ଡ ଶୁଭ ଦିଆଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ସେତେବେଳେ। ଆପଣଙ୍କର ପାଳସିଆରେ ଗୋଟେ ବିଜୁ ସେତୁ ଶୁଭ ଦିଆଯାଇଥିଲା, ଆପଣଙ୍କର ହଳଦିଆରେ ଗୋଟେ ବିଜୁ ସେତୁ ଶୁଭ ଦିଆଯାଇଥିଲା। ହଳଦିଆରେ ତ କେତେ ଜୀବନ ଯାଇଛି ନଦୀ ପାର ହେଇକି ଗଲାବେଳେ ଡଙ୍ଗାରେ, ସେ ପୋଲଗୁଡ଼ିକ କାହିଁକି କମ୍ପ୍ଲିଟ୍ ହେଇନଥିଲା, ଆଜି ବସ୍ଷ୍ଟାଣ୍ଡ କାହିଁକି ହେଇପାରୁନଥିଲା। ଏ ରେମୁଣା ଏନ୍ଏସି, ଏ ରେମୁଣା ଏନ୍ଏସି 2019 ନୋଟିଫିକେସନ୍ ହେଇଥିଲା, ରେମୁଣା ଏନ୍ଏସି ହେଇପାରୁନଥିଲା। ତେଣୁ ବିଧାୟକ ହେବା ପରେ ମୁଁ ଯେଉଁ କମିଟମେଣ୍ଟ କରିଥିଲି ରେମୁଣାବାସୀଙ୍କ ପ୍ରତି, ସେ କମିଟମେଣ୍ଟ ପୂରଣ କରିବା ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିଛି। ଆଜି ତାର ମୁଖ ସାକ୍ଷୀ ଆପଣ ପ୍ରଭୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଜି ରେମୁଣା ଏନ୍ଏସି ଏବଂ ଆଜିର ଯେଉଁ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେବା, ଯେଉଁ CHC ରେ ଡକ୍ଟର ରହିବା ସହିତ ସେ ଯେଉଁ ସବୁ ତାର ଡେଭଲପମେଣ୍ଟ ହେବା, ଆପଣଙ୍କର ସବୁଯାକ ପୁରୁଣା କାମ ଯାହା ସବୁ 9ରୁ 14 ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆଗେ କମ୍ପ୍ଲିଟ୍ କରିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦିନରେ ସାରା ନିର୍ବାଚନ ମଣ୍ଡଳୀରେ ଆପାତତଃ 10ରୁ 12 ବର୍ତ୍ତମାନ ବିଜୁ ସେତୁ ନୂଆ କାମ ଚାଲିଛି, ଆରମ୍ଭ ହୋଇଛି। ତେଣୁ ମୁଁ ଯେଉଁ କମିଟମେଣ୍ଟ କରିଥିଲି ଯେ ଗମନାଗମନର ସୁବିଧା କରିବି, ସେ କମିଟମେଣ୍ଟକୁ ଆପଣ କମିଟମେଣ୍ଟ ନିଶ୍ଚିତ ଭାବରେ ମୁଁ ଫୁଲଫିଲ୍ କରିଛି, କିନ୍ତୁ କିଛି କାମ ଅଧୁରା ରହିଛି। କାହିଁକି ଅଧୁରା ରହିଛି, ଯେ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନିଆଯାଏ ସେ କାର୍ଯ୍ୟକ୍ରମ ଯେଉଁଟା ଲଙ୍ଗ ଟର୍ମରେ ଅଛି, ଧରନ୍ତୁ ଆପଣଙ୍କର ଯେଉଁ ବାଙ୍କତିରା ଯେଉଁ ପ୍ରକଳ୍ପ ସେଇଠି କମ୍ପ୍ଲିଟ୍ ହେଲେ ତାକୁ ଟାଇମ୍ ଅବଧି ଅଛି 3 ବର୍ଷ କି 4 ବର୍ଷ କି 5 ବର୍ଷ, ସେ କାମ ପୂରଣ ହେଇନାହିଁ, ଆପଣ କରିବେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ମୁଁ ଠିକ୍ ଅଛି ସାର୍। ଭାରତୀୟ ଜନତା ପାର୍ଟି ସବୁଠି ବର୍ତ୍ତମାନ 400 ପାର ନାରା ଶୁଭୁଛି, ମୋଦିଙ୍କର ଗୁଞ୍ଜ ମଧ୍ୟ ଅଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର ରେମୁଣା ନିର୍ବାଚନ ମଣ୍ଡଳୀରେ। ଏଥର BJP ର ହାଲ କେମିତି ଅଛି, କ'ଣ ମୁଦା ନେଇକି ଏଥର ନିର୍ବାଚନ ଲଢ଼ିବ? ସବୁ ଜାଗାରେ ଗୋଟେ ଗୁଞ୍ଜ ଏବେ ଶୁଙ୍ଗୁଛି, ସେଇଟା ହେଉଛି ମୋଦି ଗ୍ୟାରେଣ୍ଟି। ରେମୁଣାରେ ମଧ୍ୟ ସେଇ ମୋଦି ଗ୍ୟାରେଣ୍ଟିରେ ଯେଉଁ ଆମର କଂଗ୍ରେସର ପ୍ରତିନିଧି କହିଲେ ଯେ ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଆପଣଙ୍କର ଶ୍ରୀକାନ୍ତ ଜେନା ଟାଇମ୍ରେ, ତାଠୁ ବୋଧେ 10 ଗୁଣ ବେଶୀ ହେଇଛି ଆମର ସାଂସଦ କରିଛନ୍ତି। ତା'ର ଗୋଟେ ଗୋଟେ କହିଦେଉଛି କେଉଁ କେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ବାଲେଶ୍ୱର ଜିଲ୍ଲାରେ। ପ୍ରଥମତଃ 2 ବର୍ଷ ତାଙ୍କର ସାଂସଦକୁ 2 ବର୍ଷ ମିଳିନାହିଁ, ଯେହେତୁ କୋଭିଡ୍ ସମୟ ଚାଲିଗଲା, 2 ବର୍ଷ କେହି କାର୍ଯ୍ୟକ୍ରମ କରିପାରୁନାହାନ୍ତି। 3 ବର୍ଷରେ ପ୍ରଥମତଃ ସେ ଏଇ ଜୋନ୍ରେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଅକ୍ସିଜେନ୍ ପ୍ଲାଣ୍ଟଟି କରିଛି, ଯେଉଁ ଅତ୍ୟାଧୁନିକ ଅକ୍ସିଜେନ୍ ପ୍ଲାଣ୍ଟ, ଆମର କୌଣସି ରୋଗୀର କୌଣସି ହସ୍ପିଟାଲରେ କେବେ ବି ଅକ୍ସିଜେନ୍ର ଅସୁବିଧା ହେବ ନାହିଁ। ସେକେଣ୍ଡ ସେ ଆରମ୍ଭ କରିଛନ୍ତି। ଦ୍ୱିତୀୟତଃ ଆମର ରାଜଗୋବିନ୍ଦପୁରରେ ଏୟାରପୋର୍ଟ ଓପନିଂ ପାଇଁ ଅନୁଦାନ ଅଲରେଡ଼ି ଆସିଯାଇଛି, ଏୟାରପୋର୍ଟ ଆରମ୍ଭ ହୋଇଯାଇଛି। ଆର୍ବିଆଇର 50 କୋଟି ଟଙ୍କାର ଏଭବ ପଇସାରେ ଆର୍ବିଆଇର ଟାକ୍ସାଲ ତିଆରି ହେଉଛି, ଯେଉଁଠି ଆମର ଏଇଠିକାର ଲୋକାଲ ବାସିନ୍ଦା ରେମୁଣାର ପିଲାମାନେ, ଏଇ ରେମୁଣା ଅଞ୍ଚଳରେ ହେଉଛି, ହଳଦିପଦାରେ, ସେଠି ଆମର ଏଇଠି ଅଞ୍ଚଳରେ ଯେଉଁ ଯୁବପିଢ଼ି ମାନେ ଯାଉ ଦାଦନ ଖଟିବାକୁ ଯାଉଛନ୍ତି ସେମାନେ ଆଜି ସେଠି ନିଯୁକ୍ତି ପାଇବେ, ସେଟା ଟାକ୍ସାଲ ଆର୍ବିଆଇରେ ଟାକ୍ସାଲ ହେଉଛି। ଦ୍ୱିତୀୟତଃ ଏକଲବ୍ୟ ସ୍କୁଲ ସେ ବିଭିନ୍ନ ଜିଲ୍ଲାରେ ସେ ଖୋଲିଛନ୍ତି। ତୃତୀୟରେ ବାଲେଶ୍ୱରରେ ଅତ୍ୟାଧୁନିକ ପ୍ଲାଟଫର୍ମ ନିର୍ମାଣ ହେବ, ସେଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ବହୁତ ଶୀଘ୍ର ସେ କାମ ଆରମ୍ଭ ହେଲାଣି ମଧ୍ୟ। ସେ କଂଗ୍ରେସ କହୁଛି କିଛି ବିକାଶ ହେଇନି, ନା ସେଇଟା ଶୁଣୁଛି ମୁଁ କଂଗ୍ରେସକୁ, ଯେ ଜାଣନ୍ତୁ କଂଗ୍ରେସର ତ ସତ୍ୟା ନାହିଁ ଆଜ୍ଞା, ଯେ କଂଗ୍ରେସର ଯେ ପ୍ରତିନିଧି ଆମର ଆସିକି ଆଜି ଅଛନ୍ତି ଶ୍ରୀକାନ୍ତ ଜେନା, ତାଙ୍କର ଠିକଣା ହେଉଛି ବାଲେଶ୍ୱର ଜିଲ୍ଲା ନୁହେଁ ଆଜ୍ଞା, ତାଙ୍କର ଠିକଣା ହେଉଛି କେନ୍ଦ୍ରାପଡ଼ା, ଏବେକା ଠିକଣା ହେଉଛୁ ହୋଟେଲ ପଞ୍ଚଜନ୍ୟ, ହୋଟେଲ ପଞ୍ଚଜନ୍ୟ ରୁମ୍ ନମ୍ବର କେତେ ଗୋଟେ ଥିବ ତାଙ୍କର, ସେଇ ରୁମ୍ରେ ଆପଣ ଗଲେ ଦେଖା ପାଇବେ। ଜିତିଗଲା ଯଦି ବି ଜିତିଯାଆନ୍ତି, ଜିତିଗଲା ଆପଣ ଯିବେ କେନ୍ଦ୍ରାପଡ଼ାକୁ ବାଲେଶ୍ୱର ଲୋକ, ଆମ ଜିଲ୍ଲାର ସଏଲ ଯେ ଜନ୍ମ ହେଇଛି ଯେ ମାଟିରେ ତାକୁ ଭୋଟ ଦିଅନ୍ତୁ, ନିଶ୍ଚିତ ଭାବରେ ସେ ଆମ ଦୁଃଖ ବୁଝିବେ। ସେ ଯେ ବାଲେଶ୍ୱରିଆ ନୁହନ୍ତି, ବାଲେଶ୍ୱର ଦୁଃଖ କେମିତି ବୁଝିବେ ଆଜ୍ଞା, ବାଲେଶ୍ୱର ଲୋକ ବାଲେଶ୍ୱର ଦୁଃଖ ବୁଝିପାରିବେ। ଏବଂ BJDର ଯେଉଁ ପ୍ରତିନିଧି ଏବେ ଆସୁଛନ୍ତି କଂଗ୍ରେସ ଯେଉଁ ଛୋଟେଇ ହେଇକି, ସେ ଲେଖାଶ୍ରୀ ମ୍ୟାଡ଼ାମ, ସେ ମଧ୍ୟ ବାଲେଶ୍ୱର ତାଙ୍କର ଠିକଣା ନାହିଁ, ତାଙ୍କ ଠିକଣା ମଝିରେ ମଝିରେ କହୁଛନ୍ତି ମୋର ନୀଳଗିରି ମୋ ଠିକଣା, କିନ୍ତୁ ସେ ସବୁବେଳେ ଭୁବନେଶ୍ୱର ରହୁଥିଲେ। ଭାରତୀୟ ଜନତା ପାର୍ଟିର ଆସୁଛନ୍ତି ବର୍ତ୍ତମାନ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ୟା କେମିତି ଅଛି? ରେମୁଣା ନିର୍ବାଚନ ମଣ୍ଡଳୀର ମେଡିକାଲ ଅଛି, ମେଡିକାଲରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଧାୟକ ଥିଲେ ସୁଧାଂଶୁ, ହଁ ଅଛନ୍ତି ଭାଇ, ଭାଇ କ'ଣ କହିଲେ ନା ବିଧାୟକ ଥିଲେ 5 ବର୍ଷ କହିଲେ ସବୁ ବିଧାୟକ ସେ ଜଣେ ୟଙ୍ଗ ଏନର୍ଜେଟିକ ବିଧାୟକ, ଏଇଭଳିଆ ୟଙ୍ଗ ଏନର୍ଜେଟିକ ବିଧାୟକ ଦରକାର ରେମୁଣାରେ, ଯିଏ ୟଙ୍ଗ ମାସର ଦୁଃଖ ବୁଝିପାରିବେ। ସେମିତି ମଧ୍ୟ ଆମ ପାଖରେ ଆମ ଗହଣରେ ଏଇ ରେମୁଣା ନିର୍ବାଚନୀ ମଣ୍ଡଳୀର ୟଙ୍ଗ ଏନର୍ଜେଟିକ 24x7 ଯିଏ କାମ କରେ ସେ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଏଠିକାର MLA, ଆଉ ସେ ଆଗରେ ପୂର୍ବତନ MLA ମଧ୍ୟ ଥିଲେ। ତାଙ୍କ ଟେନ୍ୟୁଆର୍ରେ ସବୁଠୁ ଦୁଃଖର ବିଷୟ, କନକଦୁର୍ଗା ମନ୍ଦିର ବନ୍ଦ ହେଇକି ମାନେ ଦୁର୍ଣ୍ଣ ଅବସ୍ଥାରେ ଥିଲା, ତାଙ୍କୁ ସେ ପୁନରୁଦ୍ଧାର କରିଛନ୍ତି। ପ୍ରଥମତଃ ଯେ ଆମର ଗୋପୀନାଥ ମାଟିରେ ଆମେ ଜନ୍ମ ହେଇଛୁ, ଯଦି ପୁରୀ ମାଟିରେ ଜନ୍ମ ହୁଅନ୍ତି ତାଙ୍କୁ ଭଗବାନ ତାଙ୍କୁ ସେଇ ସେଠିକା ଲୋକ କୁହନ୍ତି ତୁମମାନେ ସେଇ ପୁରୀରେ ଜନ୍ମ ହୁଏନି, ସେ ଖୁବ୍ ଭାଗ୍ୟବାନ ଓଡ଼ିଶାର। ଆମେ ମଧ୍ୟ ସିମିଲାରଲି ଗୋପୀନାଥ ମାଟିରେ, ଏଇ ଗୋପୀନାଥ ମନ୍ଦିର ଆମ ପାଖରେ ଅଛି, ସେ ମାଟିରେ ଜନ୍ମଗ୍ରହଣ କରିଛି,
ନିଶ୍ଚିତ ଭାବରେ ମୁଁ ଏବଂ ସମସ୍ତେ ଆମେ ଭାଗ୍ୟବାନ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଭାଗ୍ୟବାନ ନୁହନ୍ତି, ସେମାନେ ଲୁଟିବା ଲୁଣ୍ଠିବା ପାଇଁ ଆସୁଛନ୍ତି ରେମୁଣାକୁ। ଶିଳ୍ପର ଦୁର୍ନୀତି, ଶିଳ୍ପ ନାହିଁ ବାଲେଶ୍ୱର ଜିଲ୍ଲାର, ରେମୁଣା ହେଉଛି ବ୍ୟାକ୍ବୋନ୍ ଅଫ୍ ଇକୋନୋମିକ୍। ଆପଣଙ୍କର ଡାହାଣ ସାଇଡ୍ରେ ଯିଏ ବସୁଛନ୍ତି ସେ ସ୍ଥାନୀୟ ବିଧାୟକ, ବିଧାୟକ ଥିଲେ, ବିଧାୟକ ସମୟରେ ଦୁଇଟା ଫ୍ୟାକ୍ଟ୍ରି ଆମର ବନ୍ଦ ହେଇକି ପଡିଛି, ଏଇଠିକାର ଲୋକମାନେ ଜୀର୍ଣ୍ଣ ଅବସ୍ଥାରେ। ବିଧାନସଭାରେ ସେବାବଦରେ ଥରେ ନୁହେଁ, ଦଶ ଥର ମୁଁ, ଯଦି ଆପଣ ମୋର ଡିବେଟ୍ କୁ ଯିବେ ବା ମୋର ପ୍ରଶ୍ନ କୁ ଯିବେ ଆପଣ ରେକର୍ଡରେ ପାଇବେ, ମୁଁ ଉତ୍ଥାପନ କରିଛି ଏବଂ ପ୍ରୟାସ କରିଛି ବାଲେଶ୍ୱରରୁ ସମସ୍ତ ଡିପାର୍ଟମେଣ୍ଟ ଅଥରିଟିକୁ ଧରି, ଡିଷ୍ଟ୍ରିକ୍ଟ କଲେକ୍ଟରରୁ ଆରମ୍ଭ କରି ସମସ୍ତଙ୍କୁ ଧରି, ଆମେ ଭୁବନେଶ୍ୱରରେ ଆମେ ଲେବର ମିନିଷ୍ଟରଙ୍କ ଚାମ୍ବରରେ ଆମେ ଦୁଇ ଥର ମିଟିଂ କରିଛୁ। ଠିକ ଅଛି, କହିଲି ପୁରା ୟଙ୍ଗ ଏନର୍ଜେଟିକ ଥିଲେ, ନିଶ୍ଚିତ ଚେଷ୍ଟା କରୁଛନ୍ତି, କରିଛନ୍ତି ମଧ୍ୟ, ସେଟା ହେଇପାରେ, ନିଶ୍ଚିତ ସମର୍ଥନ, ଯିଏ କାମ କରିବ, ଯିଏ କାମ କରିବ ତାଙ୍କୁ ସମର୍ଥନ କରିବା ଉଚିତ, ଯିଏ କାମ କରିବ ତାଙ୍କୁ ସମର୍ଥନ କରିବା ଉଚିତ। ଆପଣଙ୍କ ପ୍ରଶ୍ନ ନେବି ମ୍ୟାଡାମ, ମୋର ମୋଟେ ଏଇ କଥା, ଆମର ଯୋଉ ବିଧାୟକ ବିକା ଠିଆ ହେଇଛନ୍ତି, ଆମର ଯୋଉ ଆଗରେ ଏକ୍ସ ଏମ୍ଏଲ୍ଏ ଏବେ ଅଛନ୍ତି, ସେ ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆଉ କହିଛନ୍ତି ମଧ୍ୟ, ଏବଂ ତାଙ୍କ ମାନିଫେଷ୍ଟୋ ଜାରି କରିଛନ୍ତି, ସେ ମାନିଫେଷ୍ଟୋ ଖୁବ୍ ଶୀଘ୍ର ଆମେ ଶୁଣନ୍ତୁ କହିସାରେ। ୟୁଥ ମାନଙ୍କ ପାଇଁ ନିଶ୍ଚିତ ଭାବରେ ସେ ସବୁକିଛି ଇକୋନୋମିକାଲ ଡେଭଲପମେଣ୍ଟ ଅଫ୍ ରେମୁଣା ପାଇଁ, ଯୋଉ ଶିଖ ଯେତିକି ରୁଗ୍ନ ଫ୍ୟାକ୍ଟ୍ରି ଅଛି ତାକୁ ଚାଲୁ କରେଇବେ। ରେମୁଣା ନିର୍ବାଚନ ମଣ୍ଡଳୀରେ ଏବେ ଭୋଟରଙ୍କର ଧୀରେ ଧୀରେ ମୁଡ୍ ବଦଳୁଛି, ନେତାଙ୍କ ପ୍ରତି ତାଙ୍କର ଯୋଉ ଆଦର ରହିଛି, ବିଭିନ୍ନ ନେତା ବିଭିନ୍ନ ଦଳର ବିଧାୟକ ପ୍ରାର୍ଥୀ ତାଙ୍କ ସାମ୍ନାରେ ଉପସ୍ଥିତ ହେଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ହେଉଛି, କିନ୍ତୁ କାହାକୁ ଭୋଟ ଦେବେ ଏବେ ତାଙ୍କ ହାତରେ ଅଛି। ଆଜି ଦିନରେ ଯଦି ମୋତେ ଡାଟା ମୁଁ ତ ଆଣିନାହିଁ, ଯଦି କହିବେ ମୁଁ ଆପଣଙ୍କୁ ଡାଟା ଦେଇଦେବି, ପାଖାପାଖି ମୁଁ ମାନେ 200-300 ନୂଆ ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ତିଆରି କରାଯାଇଛି ଯେଉଁ ପାଣି ପଞ୍ଚାୟତ ମାଧ୍ୟମରେ, ଏବଂ ଯେଉଁ ବାଙ୍କତିରା ପ୍ରୋଜେକ୍ଟ ଯେଉଁଠି ସମୁଦ୍ରକୁ ପାଣି ବି ମାନେ ଆମର ବର୍ଷା ପାଣି ହେଉ ବା ନଦୀ ପାଣି ହେଉ ପଳିଯାଇକି ସମୁଦ୍ରରେ ମିଶିଯାଉଛି, ଏଠି ପ୍ରସ୍ତାବିତ ବାଙ୍କତିରା ପ୍ରୋଜେକ୍ଟ ଥିଲା ଯାହା ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା, ବିଧାୟକ ଭାବରେ ମୁଁ ତାକୁ ବିଧାନସଭାରେ ବାରମ୍ବାର ଦାବି ରଖିଛି ଏବଂ ଟେଣ୍ଡର ହୋଇଯାଇଛି ବର୍ତ୍ତମାନ, ସେ ଯେଉଁ ତାର ଆପଣଙ୍କର ଜମି ଅଧିଗ୍ରହଣ ଆଉ ଗୋଟିଏ ମାତ୍ର ପ୍ଲଟ୍ ବାକି ଅଛି, ସେ ଅଧିଗ୍ରହଣ ସରିଲେ ସେ କାର୍ଯ୍ୟ ସରିବ, ଯାହାଦ୍ୱାରା ଆମ ବାଲେଶ୍ୱର ରେମୁଣା ସହିତ ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର ଏକର ବର୍ତ୍ତମାନ ଜଳସେଚନ। ଆଉ ଖାଲି ଯୋଡ଼ିଦେବି ଯେ ଆପଣ ଯେଉଁ ଦଳ ଛାଡ଼ିଛନ୍ତି ମନୁର ଯାଇପାରୁନି, ଏଇଥିପାଇଁ ସାର୍, କାହିଁକିନା ଓଡ଼ିଶାରେ 24 ବର୍ଷର ସ୍ଥିର ସରକାର କେମିତି ସାର୍ ହେଇପାରିଲାନି, ସବୁବେଳେ ସବୁ ନେତା କହୁଛନ୍ତି ଯେହେତୁ ଆମେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ, ଯେ ଆପଣମାନଙ୍କର କ'ଣ ବିଷୟ ଅଛି, କ'ଣ ମୁଦ୍ଦା ଅଛି, ସେସବୁ ବିଷୟରେ ଆଲୋଚନା କରିବେ, କିନ୍ତୁ ଦୁଃଖର କଥା ଆସିନାହାନ୍ତି ନା କୌଣସି ନେତାଙ୍କୁ ପଠାଇଛନ୍ତି, କିନ୍ତୁ ତଥାପି ଆପଣ ଯେହେତୁ ଥିଲେ ଅନେକ ବର୍ଷ ଧରି କାମ କରିଛନ୍ତି, ତେଣୁ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ ସାର୍, ଜଳସେଚନ ସୁବିଧା କେତେ ଦିନ ଭିତରେ ଏବେ ହେଇପାରିବ? ସେ ଦିଗରେ ଉତ୍ତର ରଖିବି, 2019 ପୂର୍ବରୁ ମୁଁ ରାଜନୀତି ଦୃଶ୍ୟପଟରେ ନଥିଲି, ମୁଁ ଯେତେବେଳେ ଆସିକି ଦେଖିଲି ଏଇ ଏଇ ଜିନିଷ ଆବଶ୍ୟକ ଅଛି, ମୁଁ ସେଥିପାଇଁ ବାରମ୍ବାର ଯେଉଁ ଯେଉଁ ଫୋରମରେ ଦାବି ଉଠାଇବା କଥା ଉଠାଇଛି ଏବଂ ନିଶ୍ଚିତ ଭାବରେ ଉଠାଇଛି, ଏବଂ ଆଜି ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ଟିକେ ଆସିନାହାନ୍ତି, କାହିଁକି ଆସିନାହାନ୍ତି, ତାଙ୍କ ପାଖରେ ସେତିକି ନଲେଜ୍ ନାହିଁ, ସେ ଏଠି ଉତ୍ତର ରଖିପାରିବେନି, ମୁଁ ଦଳ ମତ ନିର୍ବିଶେଷରେ ରେମୁଣାବାସୀଙ୍କ ପାଇଁ କାମ କରିଛି। ମୁଁ ଯେଉଁ ଦଳରେ ବିଲଙ୍ଗ୍ସ କରୁଥିଲି ସେ ଦଳରେ ମୁଁ କର୍ମକର୍ତ୍ତା ହେଇକି କାମ କରିନାହିଁ, ନିଶ୍ଚିତ ଭାବରେ ଦଳର କିଛି ପ୍ରତିବନ୍ଧକ ଥିଲା, ସେଥିପାଇଁ ଖୋଲିକି ହୁଏତ ମୁଁ କହିପାରୁନଥିଲି, କିନ୍ତୁ ବିକାଶ ଦିଗରେ କେତେବେଳେ ମୁଁ ଅବହେଳା କରିନାହିଁ, ବାଙ୍କତିରା ପ୍ରୋଜେକ୍ଟ ମୁଁ ଦାବି କଲା ପରେ ଆଜି ତାହା ବର୍ତ୍ତମାନ ଟେଣ୍ଡର ହେଇସାରିଛି, ତେଣୁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବରେ ଠିକ ଅଛି। କଂଗ୍ରେସର ପ୍ରତିକ୍ରିୟା ସାର୍ ନିଅନ୍ତୁ, ତାପରେ ଭୋଟରଙ୍କ ପ୍ରଶ୍ନ ନେବେ। ମୋର କହିବା କଥା ସୁଧାଂଶୁ ଭାଇ ଯେଟା କହିଲେ, ମୁଁ ମାନେ ବ୍ୟକ୍ତିଗତ ଭାବରେ, କାରଣ ଆମର ନେତା କହୁଛନ୍ତି ସତକୁ ସତ ମାନିବାର ଆବଶ୍ୟକତା ଅଛି, ଆପଣ ନେତା କହିଛନ୍ତି, ହଁ ନେତା କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସୁଧାଂଶୁ ବାବୁଙ୍କର ଯେ ବିଧାୟକ ସହମତି ଦେଉଛି ସେ କାମ କରିଛନ୍ତି ସେଟା ମ୍ୟାଟର ନୁହେଁ, କିନ୍ତୁ ସେ ଭାଇମାନେ ଯେ କହିଥିଲେ 7 ବର୍ଷ ଧରି କାମ, ଆଜ୍ଞା 2009-14 ସବୁ କାମ ହେଇଛି ଏବଂ 14 ପରେ ଏଠି ଗୋବିନ୍ଦ ଚନ୍ଦ୍ର ଦାସ ଯିଏ କି ବିଧାୟକ ଅଛି, ତ ତାଙ୍କୁ ପ୍ରଶ୍ନ କରିବାର ଅଛି କାହିଁକି ହେଇନି? ଦେଖନ୍ତୁ, ଆମ ଆଜି ବିଶ୍ୱ ମାନେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛି, ଯେଉଁଠି ପ୍ରଯୁକ୍ତି ବିଦ୍ୟା ଯେଉଁଠି ଆଗେଇଛି, ତେଣୁ ସେଠି ଏଆଇ କାମ କରୁଛି,
ଆମର ରବର୍ଟ କାମ କରୁଛି। ତେଣୁ ଆଜିକା ଦିନରେ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ନିର୍ବାଚନ ମଣ୍ଡଳୀର ଜଣେ ଶିକ୍ଷିତ ସ୍ୱଚ୍ଛଳ ଏବଂ ଭଲ ଲୋକର ଆବଶ୍ୟକତା ଅଛି, ଯାହାକି ବହୁତ ସମସ୍ୟା ମଧ୍ୟ ରହିଛି ଆମ ରେମୁଣା ବଜାରରେ। ସେ ସମସ୍ୟା ଗୁଡ଼ିକ ବହୁତ ହେଇପାରେ। ତ ଆଜିକା ଦିନରେ ଫ୍ଲୋରାଇଡ୍ ପାଣିର ସମସ୍ୟା ତ୍ରୁଟି ନାହିଁ। ଆଜି ଫ୍ଲୋରାଇଡ୍ ପାଣିର ଏଠି ରେମୁଣା ନିର୍ବାଚନ ମଣ୍ଡଳୀ 47 ପଞ୍ଚାୟତରୁ 36 ପଞ୍ଚାୟତ ରେମୁଣା ଭିତରେ ଅଛି, ତେଣୁ ଏଥିରେ 75% କୃଷକ ଅଛନ୍ତି। ତାଙ୍କ ପାଇଁ ତାଙ୍କର ଯେଉଁ ପ୍ରତିଦିନର ଉତ୍ପାଦିତ ଦ୍ରବ୍ୟ ସେମାନେ ବଜାରରେ ବିକି ପାରୁନାହାନ୍ତି, ଶାଗ ମାଛ ଭଳି ବିକ୍ରି କରୁଛନ୍ତି, ତ ସେଇ ଜିନିଷକୁ ସେମାନେ ରଖିବା ପାଇଁ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ପାଉନାହାନ୍ତି। ଏଠି ଆବଶ୍ୟକତା ଅଛି, କୋଲ୍ଡ ଷ୍ଟୋରେଜ୍ର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି। ଏଠି ଶିଳ୍ପର ଆପଣଙ୍କର ମାନେ ଯେଉଁ ପତନ ହେଇଛି ତାକୁ ତାକୁ ଉତ୍ଥାପନ କରିବାର ଆବଶ୍ୟକତା। ଯିଏ ଏଇଭଳିଆ କାମ ଏଠି କରିପାରେ ତାଙ୍କୁ ତାଙ୍କୁ ଆମେ ଆଗାମୀ ଦିନର ଏକ ବିଧାୟକ ଭାବେ କିମ୍ବା ସାଂସଦ ଭାବେ ନିର୍ବାଚିତ କରିବା ପାଇଁ ଚାହୁଁଛୁ। ବଡ଼ ଭାଇ ରଖିଲେ ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁ ଶୀତଳ ଭଣ୍ଡାର ସମସ୍ୟା ଆମର ଏଥର ମ୍ୟାନିଫେଷ୍ଟୋରେ ସେଇଟା ଅଛି। ନିଶ୍ଚିତ ଭାବରେ ବିଧାୟକ ଏଥର ଜିତିଲେ ଆମେ 100% ଗ୍ୟାରେଣ୍ଟି ଅଛି ଶୀତଳ ଭଣ୍ଡାର ରେମୁଣାର ହେବ, ଏବଂ ଯେଉଁ ରୁଗ୍ନ ଶିଳ୍ପ ଅଛି ସେ ଶିଳ୍ପ ନିଶ୍ଚିତ ଭାବରେ ନୂତନ ଭାବରେ ରୂପାନ୍ତରିତ ହେବ, ଏବଂ ଏଇଠିକାର ଯୁବକମାନେ ସେଥିରେ ନିଯୁକ୍ତି ପାଇବେ, ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ପ୍ରଶ୍ନ ଥିଲା ସାର୍, କୁହନ୍ତୁ। ମୋର କହିବା କଥା, ଏଠି ଯେଉଁ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ଚାଲିଛି ସେଇଟା ହିଁ କହିବା ଦରକାର, ବାହୁଲ୍ୟ ପ୍ରସଙ୍ଗ କହିବା କିଛି ଆବଶ୍ୟକ ନାହିଁ। ଏବଂ ବର୍ତ୍ତମାନ ରନିଂ ଏମ୍ଏଲ୍ର ଆମ ପ୍ରେଜେଣ୍ଟ ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି ତାଙ୍କ ସମୟରେ ଯେଉଁ ବିକାଶ ହେଇଛି ସେଥିରେ ଆମେ ଏକମତ, ଯେଉଁଟାକୁ ଆଲୋଚନା ହେଇଯାଇଛି, ଏବଂ ଆମେ ଆଗାମୀ ଏଇ ନିର୍ବାଚନରେ ଗୋଟେ ବିଧାୟକ ଚାହୁଁଛୁ ଯେଉଁମାନଙ୍କର ଶିଷ୍ଟାଚାର ଶାଳୀନତା ସଂଯମତା ଏବଂ ଜିହ୍ୱା ଲାଳସା ନଥିବ, ସେଇ ଟାଇପ୍ର ଆମେ ବିଧାୟକ ଚାହୁଁଛୁ। ତେଣୁ ସେଇ ପ୍ରକାର ବିଧାୟକ ପ୍ରାୟ ମୁଁ ଭାବୁଛି ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ଏମ୍ ଏଲ୍ ଏ ଅଛନ୍ତି ସେ ଆଗାମୀ ନିର୍ବାଚନ ନିଶ୍ଚିତ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ଏତିକି ମୋର ଓକେ, ଠିକ୍ ଅଛି। ଆଉ କିଛି ପ୍ରଶ୍ନ ଅଛି ସାର୍? ଅର୍ଗସ୍ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ। ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ କାହାକୁ ସାର୍, ଆପଣଙ୍କ ମାଧ୍ୟମରେ। ଆଚ୍ଛା, ବର୍ତ୍ତମାନ ଯେ ଏମ୍ପି ଅଛନ୍ତି ପ୍ରତାପ ନନା, 5 ବର୍ଷ ଏମ୍ପି ରହିବା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର କ'ଣ ଉନ୍ନତି କରିଛନ୍ତି ଏବଂ ରେମୁଣାର କ'ଣ ଉନ୍ନତି କରିଛନ୍ତି, ମୋର ସେହି ସ୍ପଷ୍ଟୀକରଣ ମଧ୍ୟ। ଇଏ ବିଜେପିକୁ ପ୍ରଶ୍ନ, ବିଜେପିକୁ ପ୍ରଶ୍ନ ସାର୍, ଉତ୍ତର ରଖନ୍ତୁ। ମୁଁ ତ କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହିଲି, ଚିଠା ଦେଉଥିଲେ, ପୁରା ଚିଠା ପ୍ରସ୍ତୁତ କରିକି ଆପଣ ଶୁଣେଇଲି। ପ୍ରଥମେ RBIର ଟାକ୍ସାଲ ଏବେ ତିଆରି ଚାଲିଛି, ଯେଉଁଠି 100% ନିଯୁକ୍ତି ପାଇବ ରେମୁଣାର ପିଲା, ରେମୁଣା ଅଞ୍ଚଳରେ ହେଉଛି ହଳଦୀପଦାରେ। କୋଭିଡ୍ ସମୟରେ 2 ବର୍ଷ ଆମକୁ କଟିଯାଇଛି, ଗୋଟେ ମାତ୍ର ସାଂସଦ ସେ ତାଙ୍କର ପାଣ୍ଠିର ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିଛନ୍ତି, ସମ୍ପୂର୍ଣ୍ଣ ଫଣ୍ଡ ସେ ୟୁଟିଲାଇଜ୍ କରିଛନ୍ତି। ସେ ଏକ ନମ୍ବର ସେ ଏମ୍ପି ଯେଉଁ ତାଙ୍କର ପ୍ରତ୍ୟେକଟି ଫଣ୍ଡ ସେ ୟୁଟିଲାଇଜ୍ କରୁଛନ୍ତି। ଆମର 2-3 ଜିଲ୍ଲା ନିର୍ଭର କରୁଛି ଅକ୍ସିଜେନ୍ ପାଇଁ, ଆମେ ରୋଗୀମାନେ ଅକ୍ସିଜେନ୍ ପାଇଁ ମରୁଥିଲେ, ସେଇ ରୋଗୀମାନଙ୍କ ପାଇଁ ଏଇଠି ଅକ୍ସିଜେନ୍ ପ୍ଲାଣ୍ଟ, ଅତ୍ୟାଧୁନିକ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇଛି ବାଲେଶ୍ୱର ହସ୍ପିଟାଲ ଭିତରେ। ITI ଭିତରେ ସେଣ୍ଟ୍ରାଲ ଟୁଲ୍ ଟ୍ରେନିଂ ସେଣ୍ଟର ତିଆରି ହେଇଛି, ଯେଉଁଠାରେ ଆମର ୟୁଥ୍ ମାନେ ଯାଇକି ସେ ଟ୍ରେନିଂ ନେଇକି ସେମାନେ ନିଜ ନିଜ ଘରେ ନିଯୁକ୍ତି ନେଉଛନ୍ତି, ଛୋଟ ଛୋଟ ଶିଳ୍ପ ତିଆରି କରିବା ପାଇଁ ତାଙ୍କୁ ସେ ଟ୍ରେନିଂ ଦିଆହେଉଛି ଫ୍ରି ଅଫ୍ କଷ୍ଟରେ, ITI ଭିତରେ ହେଇଛି ସେଟା। ସେକେଣ୍ଡ ହେଉଛି ବାହାବଲପୁରରେ ଆପଣଙ୍କର ଚାଲିଛି ଫିସିଂ ହାର୍ବର ତିଆରି ହେଉଛି, ମାର୍କେଟ ଫିସ୍ ଫ୍ରେସ୍ ପେରିସେବୁଲ ଫିସ୍ ମାର୍କେଟ ହେଉଛି, ରେମୁଣା ବି ସେଥିରେ ଉପକୃତ ହେବ, ରେମୁଣା ବି ଉପକୃତ ହେବ, ଏଇଠି ମାଛ ଧରା ହେଇକି ସେଠି ମାଛ ଶୀତଳ ଭଣ୍ଡାର ରହିବ, ରେମୁଣା ଏଇଠି ଏୟାରପୋର୍ଟ ପାଇଁ ପଇସା ନିଯୁକ୍ତ ଦିଆଯାଇଛି, କ'ଣ ରେମୁଣା ଲୋକ କ'ଣ ଯିବେନି ପ୍ଲାଟଫର୍ମରେ? ସୁଧାଂଶୁ ବାବୁ, ମତେ ଗୋଟିଏ କଥା ଆପଣ କୁହନ୍ତୁ, କୋଭିଡ ସମୟରେ ଭ୍ୟାକ୍ସିନ ନବା କ'ଣ ଭୁଲ କି? ଯେତେବେଳେ ଗୋଟେ ଏତେ ବଡ଼ ମହାମାରୀ ଆସିଲା ସେତେବେଳେ ଏକଥା କେହି ଦେଖିନାହାନ୍ତି ଯେ ତାର ସାଇଡ୍ ଇଫେକ୍ଟ କ'ଣ ଅଛି। ତେଣୁ କୋଭିଡ୍ ସମୟରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ଯଦି ସାଇଡ୍ ଇଫେକ୍ଟ କିଛି ଆସୁଛି, ଯାହା ମିଡ଼ିଆରୁ ପ୍ରତିକ୍ରିୟାରେ ଆମେ ଦେଖୁଛୁ, ଯଦି ତାର ଆସୁଛି ସରକାର ବର୍ତ୍ତମାନ ତା ସେ ଦିଗରେ କିଛି ପ୍ରୟାସ କରିବା ଆବଶ୍ୟକତା ଅଛି। ଯେଉଁ କଥାଟି ମୁଁ କହୁଥିଲି ଯେ ଯେତେବେଳେ ମୁଁ ଛୋଟ ଥିଲା ଅବସ୍ଥାରେ ବି ମୁଁ ଦେଖିଛି ପୋଲିଓ ଭ୍ୟାକ୍ସିନ୍ ପାଇଁ ଆମେ ହାହାକାର ଥିଲା, ପୋଲିଓ ଡ୍ରପ୍ ଦିଆ ହେଇପାରୁନଥିଲା, ଦୀର୍ଘ 50 ବର୍ଷ ଲାଗିଗଲା ସେ ପୋଲିଓ ଇରାଡିକେଟ୍ କରିବା ପାଇଁ ଭାରତବର୍ଷରୁ, ସେ ଗୋଟେ ଭ୍ୟାକ୍ସିନ୍ ବାହାର କରିପାରିଲେ ନାହିଁ। କିନ୍ତୁ ମୋଦିଜୀକୁ ଧନ୍ୟବାଦ ଦେବା କଥା ଯେ ବର୍ଷେ ଭିତରେ ସେ ଆମକୁ ପୋଲିଓ ଆମକୁ କୋଭିଡ୍ ଭ୍ୟାକ୍ସିନ୍ ଦେଇ ଆମକୁ
निरामुक्त करछन्ती खाली हमकु नुवे सारा विश्वरे से एक नंबर हेइछन्ती फ्री ऑफ कॉस्ट वैक्सीन देइछन्ती सेतिमै भारत प्रधानमंत्री को निश्चित भाव धन्यवाद देबा दरकार। पुणी आसीबा रेमुणा रेमुणा निर्वाचन मंडली को सर आपण विधायक अछन्ती प्रश्न निश्चित भाव आपण को आसीबो ए जो राज्य रे गोटे बड़ चर्चा चलछि आपण जानिछन्ती दलरु आसीले बहु चर्चा 5T स्कूल 5T स्कूल ले आज्ञा बड़ बड़ रंग मरा हला कलर करा गला पिला पाठ पढ़िया पई दल भित्तिक आमे जिबा नै आमे केवल जिबा रेमु सर क्वेश्चन सर नै रेमुणा निर्वाचन मंडली रे डाटा जदि कहिबे मु आपन पाखरे उपस्थापन करि रखिबे 5T स्कूल गुडिक जो हला रंग मरा हला कोटि कोटि टंकार खर्च हला शिक्षक सर अभाव ए दिगरे विधायक मु निश्चित भाव रे आपण जो प्रश्नटी करिसेंती एटा निश्चित भाव रे गोटे गुरुत्वपूर्ण प्रश्न विधानसभा रे मु बहुत थरो भी उत्थापन करिछि शिक्षक बाबद रे शिक्षक नियुक्ति करा जाउ एवं सरकार सदा सर्वदा मध्य तांकर डाटा प्रेजेंट करुछन्ती शिक्षक नियुक्ति करुछन्ती किंतु से सहित तो से डाटा टी दौ नाहंती जे सही दिन रे जो दिन रे दुई वर्ष इंटरवल रे कि गोटे वर्ष इंटरवल रे 10,000 शिक्षक नियुक्ति हला किंतु सही दुई वर्ष भितर केते जन शिक्षक रिटायरमेंट कले तार डाटा दिया जाउनी एटा दे देलन सर एटा होची आज्ञा उभय केंद्र सरकार हो कि राज्य सरकार हो से माने खाली प्रोपागंडा करके बाबा नवाप चाहिए आपण 5T स्कूल बाबद जे कथा कहिबे स्कूल राज्य राज्य रो ना नाही 5T स्कूल खाली रंग मारकी पैसा नउछ नाही नाही मो से कथा रे एकमत अछि मो से सर आपण मते कोंत 5T स्कूल राज्य रो ना नाही ठीक अछि विधायक मते कहि मते ता पई प्रश्न उठै छी किन काम करिया कार ये नाही नाही मते कंप्लीट करिया को दियौ मते कंप्लीट करिया को दियौ हां आपण करो ठीक आ गया ता बोली कोन पिला मान सर सेइ बेला पढिबे जुगे जुगे मास्टर नाहंती नहीं नहीं मते टिके कंप्लीट करिया को दियंतु मते टिके कंप्लीट करिया को दियंतु कोठी से रंगो टमरा कोनी आपण आसीले अदर स्टेट को हमरो प्रसंग पर हमरो प्रसंग पर सर बालेश्वर संसदीय क्षेत्र रेमुणा निर्वाचन मंडली हम अदर स्टेट को काई कि जिबा भारत ये नीटर टीचर को कोचन हां टिके उत्तर सुधान सर बसंतु सुधान साहब को उत्तर नै जेबे तापर आपण प्रश्न पचा टिके रहुनांती आपण कथा कहिले शिक्षक नियुक्ति कथा शिक्षक नियुक्ति निश्चित होउची किंतु आमर जी आवश्यक अच्छे फुलफिलमेंट होना यटार मु एकमत अच्छी जो कथा कहले मुहेतु गोटे दल भितर थी दलर श्रृंखला को मानुली से मुझे किंतु आज दिन में मुझे कथार एकमत अच्छी जे आम जी 5T स्कूल करश्चित भाव पाई भल इनफ्रास्ट्रक्चर आम दौ भल भाव आम मानने डिजिटल बोर्ड दौचु कि LED माध्यम पाठ पढ़ु निश्चित भाव में वर्तमान प्रजुक्ति विद्या आगे जातु आम आज दिन में मुझे एकमत जो फोर्थ फेज्रे जी स्कूल हुए तो आम कौटि गोटे गोटे इनफ्रास्ट्रक्चर करवा बिल्डिंग ना जी आम बापा गुसुबापा दादा जो मैंने करते से मुठी चावल मागिकी जो बिल्डिंग हेतला तारी उपरे रंग मारा जाय जे एकतरे मु एकमत एकमत आ गुटे प्रश्न सर एठी कहि रखिया पई चाहिबे आपण 5T स्कूल उपरे टाली करथुले सारीबा सर 5 मिनिट प्रसंग बहुत अछि किंतु आपण मान धज्य कम अछि सारी दबा ए जो हां सार दबा सार दबा सर जो 5T स्कूल कथा हम आलोचना करथुले 5T स्कूल ले आपण इन्फ्रास्ट्रक्चर चलेले बड कले विकास हो एकथा आपण के ध्यान दियंतु जदि घरे बड बिल्डिंग अछि लोक नाहंती घर शून्य सही भली भावे बड़ डाक्तरखाना अच्छी LED लगी सब व्यवस्था है डाक्तर नहांती केमती गर्भवती महिलाटे जीव केमती आपण पुआ से जीव केमती मो भाई से जीव ट्रीटमेंट पाठ पढ़ापाई से स्कूल को ये तो गोटे बड़ मुद्दा सर आपण से ही दल रे थिले विकास पाई आपण मुह खोली पारले निश्चित भाव में मुह खोली आपण मोर विधानसभा प्रश्न उत्तर को जदि जिबे हां आपण निश्चित भाव तार उत्तर पाइबे डाक्तर पाई मु बारंबार दाबी रखी एवं डाक्तर आज दिन में जी मेडिकल कॉलेज कार्यक्रम होती धीरे धीरे डाक्तर पोस्टिंग होती यही रेमुणा CHC रे ओनली रामचंद्र किस्कु बोली जन डॉक्टर थे आज से सात जन डॉक्टर पोस्टिंग ठीक अच्छे सर सारिबा कहतु प्रश्न 5T स्कूल विषय में कौच जे आगुरो भित्तिभूमिता निहाती आवश्यकता रही आगुरो आम जो चाकरी करुले खाली गोटे स्कूल घर देखने जना पड़ ये झरकार बाउंश आ भंगा सब जीव बर्तमान जेको गाँव को जाऊँ एत सुंदर भाव में या मन खुशी जो मैंने प्राइवेट शिक्षक आसबी
ବର୍ତ୍ତମାନ ଯେହେତୁ ଆମର ପଞ୍ଚାୟତ ରେ ଥିଲେ ଏନ୍ଏସି ହେଲା ମାନେ ଆମ ଯିବା ସାର୍ ସେ ପ୍ରଶ୍ନ କଥା ମ୍ୟାଡାମ ଟିକେ ଶୁଣନ୍ତୁ ଏଠି ରେମୁଣାର ବହୁତ ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି ସରପଞ୍ଚ ଅଛନ୍ତି ଆମର ଏମଏଲଏ ମହାଶୟ ଅଛନ୍ତି ମୋର ସମସ୍ତଙ୍କୁ ନମସ୍କାର ମୋର ଗୋଟେ ପ୍ରସଙ୍ଗ ରେମୁଣାରେ ବହୁତ ପ୍ରସଙ୍ଗ କଥା କହୁଛନ୍ତି ପାଣି ନାଳ କଥା କୁଠା କଥା ଫାଇଭ ଟି ସ୍କୁଲ କଥା କିନ୍ତୁ ଆମର ମୋର ଗୋଟେ ପ୍ରସଙ୍ଗ ମୁଁ ଜଣେ ଖେଳାଳି ରେମୁଣାର ଯେତେ ବୁଦ୍ଧିଜୀବୀ ଅଛନ୍ତି ପାଠ ପଢ଼ିବା ଲାଗି କ'ଣ ଗୋଟେ ପାଠାଗାର କରିଛନ୍ତି ଆଉ ଦ୍ୱିତୀୟତଃ ଖେଳ ପଡ଼ିଆ ଗୋଟେ ଷ୍ଟାଡିୟମ କାହିଁକି ହେଇପାରୁନାହିଁ ତା ପାଇଁ ମୋତେ ସବୁ ବୁଦ୍ଧିଜୀବୀ ଆମର ଏମଏଲଏ ମହୋଦୟ ଉତ୍ତର ଦେଇପାରିବେ କି ରୁମ୍ କଥା କହୁଛନ୍ତି ଏଇଠି ଅନତି ଦୂରରେ ଏଇ ଛକ ପାଖରେ ଏଠି ଗୋଟେ ରିଡିଂ ରୁମ୍ ମାନେ ଶୁଭ ଦିଆ ହେଇକି ଥିଲା କାମ ହଉନଥିଲା ଆମ ଗାଁ ବିକାଶରେ ସେତେବେଳେ ରାଜ୍ୟ ସରକାର ଦେଇଥିଲେ 2018 ସେତେବେଳେ ମୁଁ ବିଧାୟକ ନଥିଲି ଏଇଠି ଯେଉଁ ଭାଇମାନେ କହୁଛନ୍ତି ସେ ଭାଇମାନେ ସେତେବେଳେ ଷ୍ଟେ କରିଦେଇଥିଲେ ସେ କାମ ନ ହଉ ବୋଲି ଏବଂ ବିଧାୟକ ହେବା ପରେ ମୋ ଦରମା ଟଙ୍କାରୁ ମୁଁ ଓକିଲ ନିଯୁକ୍ତ କରି ଷ୍ଟେ ଭ୍ୟାକେଣ୍ଟ କଲା ପରେ ଆଜି ରିଡିଂ ରୁମ୍ ଏଠି ଚାଲିଛି ସୁଧାଂଶୁ ପରିଡ଼ା ଦଳରୁ ଏବେ ବିଜୁ ଜନତା ଦଳରେ ନାହାନ୍ତି ଯା ଯଦି ଥାନ୍ତେ ଆଜି ବିଜୁ ଜନତା ଦଳ ସପକ୍ଷରେ ଆପଣ ନିଶ୍ଚିତ ଭାବରେ କହିଥାନ୍ତେ ଇଏ ସ୍ୱାଭାବିକ ପ୍ରକ୍ରିୟା ଆପଣ ଦଳ ମତ ନିର୍ବିଶେଷରେ ସେଇ ଦଳକୁ ସମର୍ଥନ କରିଥାନ୍ତେ ତେଣୁ ପ୍ରସଙ୍ଗ ହେଉଛି ବର୍ତ୍ତମାନ ସୁଧାଂଶୁ ପରିଡ଼ା ସାଇଲେଣ୍ଟଲି ବିଜୁ ଜନତା ଦଳର ନା ଭାଓଲେଣ୍ଟଲି ସ୍ୱାଧୀନ ପ୍ରାର୍ଥୀ ନା ମୁଁ ସାଇଲେଣ୍ଟ ଅଛି ନା ମୁଁ ଭାଓଲେଣ୍ଟ କରିବାର ନାହିଁ ମୁଁ ସାଧାରଣ ଲୋକଙ୍କର ଭାବାବେଗକୁ ସମ୍ମାନ ଦିଏ ମୁଁ ବିଧାୟକ ହେଇଥିଲି ରେମୁଣାବାସୀଙ୍କ ପାଇଁ ଏବଂ ଯେଉଁ କମିଟମେଣ୍ଟ ବା ଯେଉଁ ପ୍ରତିବଦ୍ଧତା ନେଇକି ଆସିଥିଲି ମୁଁ ତାକୁ ସମ୍ପୂର୍ଣ୍ଣ କରିବା ଦିଗରେ ଆପ୍ରାଣ ଉଦ୍ୟମ କରିଛି ଏବଂ ଆଜି ଦିନରେ ଯେତିକି କଥା ମୁଁ କହୁଛି ବା ଏ ଭାଇମାନେ କହୁଛନ୍ତି ସେଇଟା ହେଉଛି ମୋର କର୍ମ କରିବାର ଫଳ ଏବଂ ଆଜି ଦିନରେ ଯେଉଁ କଥା ବାକି ଅଛି ମୁଁ ରେମୁଣାବାସୀଙ୍କ ପାଇଁ ମୋର ସଂଗ୍ରାମ ଜାରି ରଖିବି ରେମୁଣାକୁ ଏକ ବିକଶିତ ରେମୁଣାରେ ପରିଣତ କରିବା ପାଇଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ରମ୍ୟ ରେମୁଣା ତିଆରି କରିବା ପାଇଁ ମୋର ଯେଉଁ କମିଟମେଣ୍ଟ ଥିଲା ତାକୁ ଯାହା ଅସମ୍ପୂର୍ଣ୍ଣ ଅଛି ଆଗାମୀ ଦିନରେ ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସୁଧାଂଶୁ ଶେଖର ପରିଡ଼ା ନାଁ ବ୍ୟାଲଟ୍ ପେପରରେ ରହିବ କେଉଁ ଚିହ୍ନ ରହିବ ମୁଁ ଜାଣେ ନାହିଁ କିନ୍ତୁ ସୁଧାଂଶୁ ଶେଖର ପରିଡ଼ା ନାଁ ବ୍ୟାଲଟ୍ ପେପରରେ ରହିବ ମୋର ରେମୁଣାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ ରହିବ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଲେ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ଜଣେ ସେବକ ଭାବରେ ସେବା କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି ଏବଂ କରିବି ସାର୍ ବିଜେଡ଼ିର ବ୍ରାଣ୍ଡ ଭାଲ୍ୟୁ ଭର୍ସେସ୍ ସୁଧାଂଶୁ ପରିଡ଼ା କେମିତି ଲଢ଼େଇ କରିବେ ଦେଖନ୍ତୁ ଏବେ ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ ସମସ୍ତେ ତାଙ୍କ ବ୍ରାଣ୍ଡ ତିଆରି କରିବାରେ ଚାଲିଛନ୍ତି ସେ ଭିତରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ବହୁ ଜାଗାରେ ଜିତିକି ଯାଉଛନ୍ତି ଏବଂ ରେମୁଣାର ଯାହା ମୁଡ୍ ବର୍ତ୍ତମାନ ଅଛି ନିଶ୍ଚିତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋତେ ସେମାନେ ନିର୍ବାଚିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଠିକ୍ ଅଛି ସାର୍ ବିଜେପିର ଶେଷ ପ୍ରତିକ୍ରିୟା ଯଦି ଆପଣ ଆପଣଙ୍କ ଦଳର ପ୍ରାର୍ଥୀ ଯିଏ ଛିଡ଼ା ହୋଇଛନ୍ତି ଅନେକ ହେଭିୱେଟ୍ ଆସିବେ ଯିବେ କିନ୍ତୁ ବିକାଶ ହେଉଛି ପ୍ରସଙ୍ଗ ଯେଉଁଥିରୁ ଆମେ କେଉଁଠି ନା କେଉଁଠି ଟିକେ ଏଡ଼େଇ ଗଲେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହୋଇପାରିଲା ନାହିଁ ଅନେକ ସମୟରେ କିନ୍ତୁ ଯଦି ଆପଣ ଆପଣଙ୍କ ପ୍ରାର୍ଥୀ ଏଥର ଜୟଯୁକ୍ତ ହୁଅନ୍ତି ଏଇ ଯେଉଁ ରେମୁଣା ଅଞ୍ଚଳର ଯିଏ ଯିଏ ଭୋଟ୍ ଦେଉଛନ୍ତି ବା ନ ଦେଉଛନ୍ତି ସମସ୍ତେ ଆପଣଙ୍କର ନିର୍ବାଚନ ମଣ୍ଡଳର ଭୋଟର କେମିତି ସେମାନଙ୍କର ସମସ୍ୟାକୁ ଆପଣଙ୍କ ପ୍ରାର୍ଥୀ ସମାଧାନ କରିବେ ପ୍ରଥମତଃ ଭାରତୀୟ ଜନତା ପାର୍ଟି ହେଉଛି ଗ୍ୟାରେଣ୍ଟିର ଦଳ ଯେଉଁ ବିକାଶର ଦଳ ଏହି ଦଳରେ ଯେଉଁ ପ୍ରାର୍ଥୀ ଆମର ଅଛି ଗୋବିନ୍ଦ ଚନ୍ଦ୍ର ଦାସ ସେ ଜଣେ ୟଙ୍ଗ ଏନର୍ଜେଟିକ୍ 24x7 ସେ କାର୍ଯ୍ୟକର୍ତ୍ତା ସାଙ୍ଗରେ ରୁହନ୍ତି ତାଙ୍କର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରୁହେ ସେ ଦୀର୍ଘ ଦିନ ହାରିଗଲା ପରଠୁ ସେ 24 ଘଣ୍ଟା ସେ ଆମ ପାଇଁ କାମ କରୁଛନ୍ତି ଆଗାମୀ ଦିନରେ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ଏବେ ନୂଆ ମ୍ୟାନିଫେଷ୍ଟୋ ବି ଆମର ତିଆରି ହୋଇଛି ଯେଥିରେ ୟୁଥ୍ମାନେ ଏଠି କି ପ୍ରକାର ଭାବେ ନିଯୁକ୍ତି ପାଇବେ ଆମର କି କରେ ଶୀତଳ ଭଣ୍ଡାର କେମିତି ତିଆରି ହୋଇପାରିବ ଏବଂ ରୁଗ୍ନା ଥିବା ଇଣ୍ଡଷ୍ଟ୍ରିଜ୍ କେମିତି ଭାବରେ ତା ସ୍ୱାସ୍ଥ୍ୟ କେମିତି ହେବ ଏବଂ ନୂଆ ଇଣ୍ଡଷ୍ଟ୍ରି କେମିତି ତିଆରି ହେବ ପ୍ରତ୍ୟେକଟି ରେମୁଣାର ବିକାଶ ପାଇଁ ସେ ନିଶ୍ଚିନ୍ତ ଭାବରେ ଆଗଧାରରେ ରହିବେ ଆଉ ନିଶ୍ଚିନ୍ତ ଜିତିବା ଆମେ ନିଶ୍ଚିନ୍ତ ବିପୁଳ ମାତ୍ରାରେ ଏଇଠି ଭୋଟରେ ଆମେ ଜିତିବୁ ରେମୁଣାରେ ଟ୍ରେଣ୍ଡସ କହୁଛି ଭାରତୀୟ ଜନତା ପାର୍ଟି ଏଥର ଜିତିବ ଏବଂ ଗୋବିନ୍ଦ ଦାସ ଏମଏଲଏ ହେବ ଠିକ୍ ଅଛି ସାର୍ କଂଗ୍ରେସର ଦଳ ଯାହାକୁ ପ୍ରାର୍ଥୀ କରିଛି
अनेक समस्या अच्छी मुद्दा अच्छी तेणु ए समस्या मुद्दा को समाधान करने जदि आपंकर प्रार्थी जयजुक्त हूँ ये लोक मैंने आपंक प्रार्थी उपर आस्था भाजन करती कौन समस्या सब दूर करेंगे संक्षिप्त आम 2009-14 करूँ एवं पाइले भी करूँ आमर ग्यारंटी कार्ड भी इश्यू होता बीजेपी प्रवक्ता कहते हैं ग्यारंटी कार्ड समस्त अकाउंट को बोधे 15 लाख आसी सारी एवं चाषी मैंने देढ़ गुण पाई सारी एवं 200 कोटी ना मुझे 2 कोटी लोक ଆମର 2009-14 ଯେ ବିକାଶ କରିଥିଲୁ ସେଟାକୁ ବଜେଇ ରଖିବୁ ଏବଂ ସେତ୍ୟ ବଜେଇ ରଖିବା ପାଇଁ ଆମେ ପ୍ରତିବଦ୍ଧତ ଅଛୁ ଏବଂ ଇଲେକ୍ଟ୍ରିସିଟି ଯେଉଁ ଦିଆହେଇଛି ଟାଟା ପାୱାରକୁ ତାକୁ କେମିତି ପୁଣି ସରକାରକୁ ଆଣି କରାଯିବ ସେ ବ୍ୟବସ୍ଥା କରିବୁ ସବୁ ସବୁ ବ୍ୟବସ୍ଥା ଆମେ କରିଛୁ ଏବଂ କରିବୁ ଆମର ଆମର ଦୁର୍ଭାଗ୍ୟ ଆମକୁ ଭାଇ ଟିକେ ଖାଲି ଆମକୁ ଦୁର୍ଭାଗ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ଏବେ ଲୋକମାନେ ବୁଝିଲେଣି ଯେ କଂଗ୍ରେସ ଆସିଲେ କ'ଣ ହବ ଆଲୋଚନା ଚାଲିଛି 5 ବର୍ଷ ବିଧାୟକ ସାର୍ ମୁଁ ସମ୍ମାନ ଦେଉଛି ବ୍ୟକ୍ତିଗତ ଭାବେ କିନ୍ତୁ ଆପଣ ଯେଉଁ ଦଳ ଛାଡ଼ିକି ଆସୁଛନ୍ତି ସେ 24 ବର୍ଷର ସ୍ଥିର ସରକାର ପ୍ରଶ୍ନ ହୁଏତ ଟିକେ ପ୍ରସଙ୍ଗ ଭିତ୍ତିକ ନ ଆସିପାରେ କାର୍ଯ୍ୟକ୍ରମ ସାରିବା ସାର୍ ଯେହେତୁ ଆପଣମାନଙ୍କର ଅଞ୍ଚଳର ଲୋକମାନଙ୍କର ଅଭିଯୋଗ 2-3 ପ୍ରସଙ୍ଗ ରହିଛି ସାର୍ ରହିବ ମଧ୍ୟ ଆପଣ ଯିଏ କେହି ବି ଜିତିକି ଆସନ୍ତୁ ନା କାହିଁକି ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଦାଦନ ସମସ୍ୟା ଏଠି କମିବ ଏଠି ଚାଷୀମାନଙ୍କ ସୁବିଧା ପାଇଁ ଆପଣ କୋଲ୍ଡ ଷ୍ଟୋରେଜ୍ କରିବେ କ୍ରୀଡ଼ାବିତ୍ମାନଙ୍କ ପାଇଁ ଆପଣ ସବୁ ସୁବିଧା ଯୋଗାଇ ଦେବେ ଚତୁର୍ଥ କଥା ହେଉଛି ଯେଉଁ ଅଞ୍ଚଳରେ ଆପଣ ସ୍ପେସିଫିକ୍ କହିଲେ ବି ମୁଁ ଦେଖାଇ ଦେଇପାରିବି ଯେଉଁ ଅଞ୍ଚଳରେ ଡାଟା କହୁଛି ବିଧାନସଭାରେ ସାର୍ ମଧ୍ୟ ଜାଣିଥିବେ ଏବେ ପର୍ଯ୍ୟନ୍ତ ଫିଟିକିରି ପକାଇ ପାଣି ପିଉଛନ୍ତି ଲୋକମାନେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ଆପଣଙ୍କ ଦାୟିତ୍ୱ ଠିକ୍ ଅଛି ଇଏ ଥିଲା ବାଲେଶ୍ୱର ସଂସଦୀୟ କ୍ଷେତ୍ର ରେମୁଣା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମୁଡ୍ ତାହେଲେ ଜୁନ୍ 4 ଜଣାପଡ଼ିବ ଯେ ଏଇ ଭୋଟରମାନେ କାହାକୁ ଜିତେଇବେ କାହାକୁ ହରେଇବେ ତେଣୁ ପ୍ରସଙ୍ଗ ଯେଉଁଭଳି ଭାବେ ରହିଥିଲା ଅନେକ ସମସ୍ୟା ରହିଛି ଲୋକ ସମସ୍ୟା ଭିତ୍ତିକ ପ୍ରସଙ୍ଗ ଭିତ୍ତିକ ଏଥର ମୁଦ୍ଦା ନେଇକି ନିର୍ବାଚନ 3 ଦଳର ବିଧାୟକ ପ୍ରାର୍ଥୀ ତା ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଲଢ଼େଇ କରିବେ ଜୁନ୍ 4 ଏଥର ଜଣାପଡ଼ିବ ଯେ ରାଜ୍ୟରେ ନବୀନଙ୍କ ଷଷ୍ଠ ପାଳି ନା ସତ୍ତା ପରିବର୍ତ୍ତନ ରହୁଛୁ ଆଉ ଏକ ନିର୍ବାଚନ ମଣ୍ଡଳୀରେ ଦେଖା ହେବା ଭୋଟରଙ୍କ ମୁଡ୍ ପରଖିବା ନମସ୍କାର जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।